ଲୋକମାନେ କିପରି ସୁବିଧାରେ ଯିବା ଆସିବା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବିତି ଯାଇଥିଲେ ବି ରାଜ୍ୟର ଅନେକ ସ୍ଥାନକୁ ଆଜି ବି ଗମନାଗମନର ସୁବିଧା ହୋଇପାରିନାହିଁ। ଏପରିକି ଗମନାଗମନ ଅଭାବରୁ ବିପଦସଙ୍କୁଳ ଭାବରେ ନାଲ ପାଡ଼ି ହୋଇ ଯିବାକୁ ପଡ଼ୁଛି। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଅନେକ ଗାଁରେ ଏବେ ରାସ୍ତା ଏକ ମୁଖ୍ୟ ସମସ୍ୟା ପାଲଟିଛି। ସ୍ୱାଧୀନତାର 73 ବର୍ଷ ପରେ ବି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଭଲ ରାସ୍ତା ନଥିବାରୁ ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଲୋକମାନେ ନାଳ ପାରି ହୋଇ ନିତି ଯିବାକୁ ପଡ଼ୁଛି। ଏମାନଙ୍କ ପାଇଁ ଏକମାତ୍ର ଯାତାୟାତ ପଥ ହୋଇଥିବାରୁ ବର୍ଷା ଦିନେ ପୁରାପୁରି ଜୀବନଯାତ୍ରା ଠପ୍ ହୋଇଯାଉଛି। ଏଠାରେ କୌଣସି ରୋଗୀ ନେବାକୁ ହେଲେ 108 ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ରୋଗୀ ହେଉ କି ଗର୍ଭବତୀ ମହିଳା ପ୍ରସବ ପାଇଁ ଡାକ୍ତରଖାନାକୁ ନେବା ପାଇଁ ବିପଦସଙ୍କୁଳ ଭାବରେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଏପଟେ ଏ ନେଇ ଆମେ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଗାଁମାନଙ୍କୁ ରାସ୍ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।